ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ଏପଟେ ପୁଅର ଭିଡ଼ିଓ ଦେଖି ଚିନ୍ତାରେ ପରିବାର। ଅଧିକ ରୋଜଗାର କରିବା ଆଶାରେ ସାଉଦି ଆରବକୁ ଦାଦନ ଖଟିବାକୁ ଯାଇଥିଲେ ପୁରୀ କଣାସ ବ୍ଲକ ବିଣ୍ଡିପୁର ଗାଁର ପ୍ରଶାନ୍ତ ଜୟସିଂ। ଓସେନ୍ ସ୍କାଏ ରେଣ୍ଟାଲ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ, କିନ୍ତୁ ଶରୀର ଅସୁସ୍ଥ ହେବାରୁ ଦେଢ଼ ମାସ ହେବ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଆଉ ଅର୍ଥ ନଥିବା ବେଳେ ଟଙ୍କା ପଠାଇବାକୁ ପରିବାର ଲୋକଙ୍କୁ କହିଛନ୍ତି ପ୍ରଶାନ୍ତଙ୍କ ଜଣେ ସାଙ୍ଗ। ପୁଅର ଏଭଳି ଅବସ୍ଥା କଥା ଜାଣିବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ପୁଅକୁ ଓଡ଼ିଶା ଫେରାଇ ଆଣିବାକୁ ସବୁ ବଡ଼ବାବୁଙ୍କ ନିକଟରେ ନେହୁରା ହୋଇଛନ୍ତି, ହେଲେ କେହି ବି ତାଙ୍କ ଦୁଃଖ ଶୁଣିନାହାନ୍ତି। ପ୍ରଶାନ୍ତ ଏବେ ରୋଗଶଯ୍ୟାରେ ଥିବାବେଳେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବିଧବା ମା, ସ୍ତ୍ରୀ ଓ 10 ବର୍ଷର ପୁଅ। ଆଖିରୁ ଲୁହ ଶୁଖୁନି କି ଘରେ ଚୁଲି ଜଳୁନି। ଭଙ୍ଗା କୁଡ଼ିଆ ଘରେ ରହୁଥିବା ଏହି ପରିବାର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବେ ତାକୁ ନେଇ ଚିନ୍ତା ବଢ଼ିଛି। ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ ମଧ୍ୟ ଭେଟ ହୋଇପାରିନି। ଶ୍ରମ କମିଶନରଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ମୋ ସରକାରଙ୍କ ମୁଖ୍ୟଙ୍କୁ ଦରଖାସ୍ତ ଲେଖିଛନ୍ତି, କିନ୍ତୁ ସବୁଠୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଦେଢ଼ୁଶୁର ଯାଇଥିଲେ ବାହାର ଦେଶକୁ କାମ କରିବାକୁ, ଯିବା 10 ଦିନ ବି ତାଙ୍କର ଦେହ ଅସୁସ୍ଥ ହୋଇଗଲା। ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକାଇକି ଚିକିତ୍ସା ଭଲ କରୁନାହାନ୍ତି, ଖାଇବାକୁ ମିଳୁନି, ମୁଠାଏ ପାଣି ଟୋକା ପିଇବାକୁ ଦେଉନାହାନ୍ତି। ଦେଢ଼ ମାସ ଆଜିକି ଦେଢ଼ ମାସ ହେଲାଣି। ଆମେ ସରକାରଙ୍କୁ ଚାହୁଁଛୁ କି ଆମ ଲୋକଙ୍କୁ ଜଲ୍ଦି ଆଉ ଓଡ଼ିଶାକୁ ଫେରାଇ ଆଣନ୍ତୁ। ଆମେ ଜିଲ୍ଲାପାଳ ଅଫିସ୍ ଆସିଥିଲୁ, ଲେବର କମିଶନ ଯାଇଥିଲୁ, ବିଧାୟକ ପାଖକୁ ଯାଇଥିଲୁ, ଉମାସମନ୍ତ୍ରାଳୟ, ଓଡ଼ିଶା ମୋ ପରିବାର ଯାଇଥିଲୁ, ଭୁବନେଶ୍ୱର ଲେବର କମିଶନ ଯାଇଥିଲୁ। କୌଣସି କଥା ଆଜି ପର୍ଯ୍ୟନ୍ତ ହେଲାଣି, ସେମାନେ କିଛି କରୁନାହାନ୍ତି। ଆମ ପରିବାର ଲୋକ 2 ମାସ ହେଲା ହନ୍ତସନ୍ତ ହେଉଛୁ। ରାଜ୍ୟରେ ନିଯୁକ୍ତି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଅନେକ ଓଡ଼ିଆ। ତେବେ ପ୍ରଶାନ୍ତ ଜୟସିଂଙ୍କୁ ଫେରାଇ ଆଣିବା ସହ ଚିକିତ୍ସା ପାଇଁ କ'ଣ ସାହାଯ୍ୟ କରୁଛନ୍ତି ସରକାର ଦେଖିବାକୁ ଅପେକ୍ଷା। କଣାସରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ।